ହାଏ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ। ମୁଁ ଗୀତା ମୋହିତା। ତ ଆପଣଙ୍କୁ ଆମ ଗୀତା ମିତା ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ ମିତା ଜୀ ସକାଳୁ ସକାଳୁ ଉଠିସାରିଲାଣି। ତ ଆଜି ସାନ ରଜ, କହିବାକୁ ଗଲେ ପୁରା ଛୋଟ ରଜ। ଆଜି ତ ରଜ ଶେଷ ହେଇଯିବ। ତ ଭୂଇଁ ଶୀତଳିଆ ପାଇଁ ମା ତାଙ୍କୁ 6ଟାରୁ ଆଜି ଡାକି ଦେଇଛନ୍ତି। ଭୂଇଁ ଶୀତଳିଆଇବେ ଆଉ କେମିତି କ'ଣ ସବୁ କହୁଥିରେ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ସେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେମିତି ହେଇଛି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମିତା ବି ଷ୍ଟାର୍ଟ କରେ କି? ଚାଲ ଘରେ ମିତା ଭୂଇଁ ଶୀତଳାଇବ ଦେଖନ୍ତୁ। ତ ସେ ପୁଅ ଧୋଇ ନେଉଛି ଆସି ସକାଳୁ ସକାଳୁ। ମିତା କିଛି ହେଉନାହାନ୍ତି, ଦେଖନ୍ତୁ ଭୂଇଁ ଶୀତଳିଆ ପାଇଁ ରେଡ଼ି ହେଉଛନ୍ତି। ତ ଏବେ ଶୀଳ ଧୁଆ ସରିଲା, ଦେଖନ୍ତୁ ଆଗେ ଆଗେ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ କରୁଛନ୍ତି, କେମିତି ଭୂଇଁ ଶୀତଳ ହେଉଛନ୍ତି। ଆଜି ତ ପୁରା ସାନ ରଜ, ତାଙ୍କର ପୂଜା ସରିଗଲାଣି। ତ ବଡ଼ ମା ଜଲ୍ଦି ଉଠିଥିବାରୁ ତାଙ୍କର ସବୁ ପୂଜା ସରିଗଲାଣି। ଆମର ଏବେ ଆରମ୍ଭ ହେଉଛି, ଦେଖନ୍ତୁ ହଳଦୀ ଆଉ ଗୁଡ଼ ଧୂପ ସିନ୍ଦୁର ପାଣି ଆଗ ସିନ୍ଦୁର ଦିଅ। ମିତା ଏବେ ପୂଜା କରୁଛନ୍ତି, ଭୂଇଁ ଶୀତଳଉଛନ୍ତି। ଆଜି ତ ଲାଷ୍ଟ ରଜ ସରିଗଲା, ପୁରା ସାନ ରଜ। ଡାଲି ହଳଦୀ ପାଣି, ହଳଦୀ ପାଣି ଢାଲି ଦିଅ। ଶଙ୍ଖ ଫଙ୍କ ନୁହଁ ମମି, ଶଙ୍ଖ ଫଙ୍କ ନୁହଁ। ଏବେ ଫୁଲ ଦିଆ ହେଲା, ତ ତାପରେ କଳା ଲଗା ସରିଗଲା। ଏବେ ଭୋଗ ଦିଆଗଲା, ଦେଖନ୍ତୁ ମିତା ଏବେ ସବୁ କାମ ସାରିଦେଲେ, ଏବେ ଜୁହାର ହେଲେ ଠାକୁରଙ୍କୁ। ଜୁହାର ହେଲେ ଏବେ ସରିଗଲା, ପୂଜା ସରିଗଲା। କାହାର ଏମିତି ସକାଳୁ ସକାଳୁ ପୂଜା ସରିଲାଣି କମେଣ୍ଟ ବକ୍ସରେ ନିହାତି କହିବେ, ଆଉ କେଉଁ କେଉଁ ଗାଁରେ ଏମିତି ହୁଏ କମେଣ୍ଟରେ କହିବେ। ଆମ ଗାଁରେ ତ ଏମିତି ହେଉଛି, ଆଜି ପୁରା ଲାଷ୍ଟ ରଜ। ମିତା ବାଏ କର, ବାଏ ବାଏ। ଆପଣମାନଙ୍କୁ ଆମ ଭୂଇଁ ଶୀତଳିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋତେ ଗୋଟେ ଲାଇକ୍ ଦେବେ। ବାଏ ବାଏ। ଜୟ ଜଗନ୍ନାଥ।